2 ବର୍ଷ କାର୍ଯ୍ୟକାଳ ଥିବାବେଳେ ମମତା ମହନ୍ତ କାହିଁକି ଦଳ ଛାଡ଼ିଲେ ଏବଂ କ'ଣ ଆବଶ୍ୟକତା ପଡ଼ିଲା ଏବଂ ଏକ୍ସର ଯେଉଁ ତାଙ୍କର ପୋଷ୍ଟ ଯେ ଦଳରେ ମୋ ସେବାର ଆବଶ୍ୟକତା ପଡ଼ିଲା ନାହିଁ ଅର୍ଥାତ୍ କିଛି ତ ଘଟିଛି ଦଳରେ ଯେଉଁଥିପାଇଁ ମମତା ମହନ୍ତ ଜଣେ ଟାଣୁଆ ନେତ୍ରୀ କୁଡ଼ୁମୀ ସମ୍ପ୍ରଦାୟର ଜଣେ ଟାଣୁଆ ନେତ୍ରୀ ଅନେକ ସମୟରେ ଅନେକ ପ୍ରସଙ୍ଗରେ ସେ ସାମ୍ନାକୁ ଆସିଛନ୍ତି କିନ୍ତୁ ହଠାତ୍ ସେ ଦଳ ଛାଡ଼ିବା ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ଦିବ୍ୟଜ୍ୟୋତି ମହାନ୍ତି ଆମ ଚିଫ୍ ରିପୋର୍ଟର ଆମ ସହିତ ପୁଣି ଥରେ ଯୋଡ଼ି ହେଉଛନ୍ତି। ଦିବ୍ୟ, ଯେ ଆପଣ ଯେମିତି କହୁଥିଲେ ଯେ ମମତା ମହନ୍ତ ସିଧାସଳଖ ଏକ୍ସରେ ପୋଷ୍ଟ କରିଛନ୍ତି ଦଳରେ ମୋ ସେବାର ଆବଶ୍ୟକତା ପଡ଼ିଲା ନାହିଁ ଏବଂ ଅଚାନକ ଦଳ ଛାଡ଼ିବା, ଯେ କ'ଣ ଏମିତି ଆବଶ୍ୟକତା ପଡ଼ିଲା ଯେ କିଛି ଘଟିଛି ସେଭଳି ଯେଉଁଥିପାଇଁ ମମତା ମହନ୍ତ ଅଚାନକ ଯେତେବେଳେ ନିର୍ବାଚନ ସରିଛି ନୂଆ ସରକାର ଆସିଛନ୍ତି ମୁଖ୍ୟ ବିରୋଧୀ ଦଳ ଭାବରେ ଓଡ଼ିଶାରେ ବର୍ତ୍ତମାନ ବିଜୁ ଜନତା ଦଳ ଲଢ଼ୁଛି ସେଭଳି ସମୟରେ କାହିଁକି ମମତା ମହନ୍ତ ଇସ୍ତଫା ଦେଲେ? ଦେଖନ୍ତୁ, ଯାହା ବିଶେଷ ସୂତ୍ରରୁ ବର୍ତ୍ତମାନ ଖବର ପହଞ୍ଚୁଛି ଯେ ମମତା ମହନ୍ତଙ୍କୁ ରାଜ୍ୟସଭାରେ କିଛି ନିର୍ଦ୍ଦିଷ୍ଟ ପ୍ରସଙ୍ଗରେ ପ୍ରେସରାଇଜ କରାଯାଉଥିଲା ତାଙ୍କୁ କହିବା ପାଇଁ, ଯେଉଁ ପ୍ରସଙ୍ଗରେ ସେ କହିବାକୁ ଚାହୁଁନଥିଲେ ଏବଂ ସେ ପ୍ରସଙ୍ଗରେ କିଭଳି ବିଜେପି ସରକାରକୁ ରାଜ୍ୟସଭାରେ ନିନ୍ଦିତ କରାଯାଇପାରିବ ସେ ନେଇ ମମତା ମହନ୍ତଙ୍କୁ ବାରମ୍ବାର କୁହାଯାଉଥିଲା ଏବଂ ସେ ପ୍ରସଙ୍ଗକୁ ସେ ଠିକ୍ ମଣୁନଥିଲେ। ଯେଉଁ ପ୍ରସଙ୍ଗ ରାଜ୍ୟ ସ୍ୱାର୍ଥ ସମ୍ବଳିତ ନୁହେଁ ସେହିଭଳି କିଛି ପ୍ରସଙ୍ଗକୁ ନେଇକରି ମମତା ମହନ୍ତଙ୍କୁ ବାରମ୍ବାର କୁହାଯାଉଥିଲା ଯେ ଆପଣ ଆଦିବାସୀଙ୍କ ପ୍ରସଙ୍ଗରେ ହେଉ କିମ୍ବା ରାଜ୍ୟ ସ୍ୱାର୍ଥ ସମ୍ବଳିତ ଭଳି ସେଭଳି କିଛି ପ୍ରସଙ୍ଗ ନୁହେଁ, ସେହିଭଳି ପ୍ରସଙ୍ଗରେ ପ୍ରେସରାଇଜ କରାଯାଉଥିଲା ଯେ ଆପଣ ରାଜ୍ୟସଭାରେ କୁହନ୍ତୁ ଏକଥା, ଯାହାକୁ ନେଇକରି ମମତା ମହନ୍ତ କ୍ଷୁବ୍ଧ ଥିଲେ। ପାର୍ଟିର ଏ ଡିସିସନକୁ ନେଇକରି ଯେଉଁ ଲୋକ ତାଙ୍କୁ ପ୍ରେସରାଇଜ କରୁଥିଲେ ତାଙ୍କର ଡିସିସନକୁ ନେଇ କ୍ଷୁବ୍ଧ ଥିଲେ, ଯେଉଁଥିପାଇଁ ସେ ଆଜି ଦଳ ପରିତ୍ୟାଗ କରିଛନ୍ତି ଏବଂ ରାଜ୍ୟସଭା ପଦବୀରୁ ମଧ୍ୟ ଇସ୍ତଫା ଦେଇଛନ୍ତି। ଏକଥା ବିଶେଷ ସୂତ୍ରରୁ ଖବର ମିଳୁଛି, ଯଦିଓ କୌଣସି କନଫରେନ୍ସ ମିଳିନାହିଁ, କିନ୍ତୁ ଯାହା ବିଶେଷ ସୂତ୍ରରୁ ଖବର ମିଳୁଛି ମମତା ମହନ୍ତଙ୍କୁ ପ୍ରେସରାଇଜ କରାଯାଉଥିଲା ଆଦିବାସୀଙ୍କ ବିରୁଦ୍ଧରେ, ଆଦିବାସୀଙ୍କ ସମ୍ପ୍ରଦାୟ ବିରୁଦ୍ଧରେ ସିଧାସଳଖ ଭାବରେ ରାଜ୍ୟସଭାରେ କହିବା ପାଇଁ। ଆପଣ ଜାଣିଛନ୍ତି ଲୋକସଭା ନିର୍ବାଚନରେ ଯେତେବେଳେ ସାଧାରଣ ନିର୍ବାଚନ ହେଉଥିଲା ସେହି ସମୟରେ ବିଜେଡି 0 ପାଇଛି ବା ସେଠି ତାର ସଂଖ୍ୟା ନାହିଁ, ତ ସିଧାସଳଖ ଭାବରେ ଯେତେବେଳେ ରାଜ୍ୟସଭାରେ ତାଙ୍କର ସଦସ୍ୟ ଅଛନ୍ତି ତ ରାଜ୍ୟସଭାରେ ନିର୍ଦ୍ଦିଷ୍ଟ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗ ଓଡ଼ିଶା ସ୍ୱାର୍ଥ ସମ୍ବଳିତ ନୁହେଁ ଏବଂ ଆଦିବାସୀ ବିରୋଧୀ, ସେ ପ୍ରସଙ୍ଗକୁ ସିଧାସଳଖ ଭାବରେ ରାଜ୍ୟସଭାରେ କହିବା ପାଇଁ ଏକଥା ପ୍ରେସରାଇଜ କରାଯାଉଥିଲା ମମତା ମହନ୍ତଙ୍କ ଦ୍ୱାରା। ମମତା ମହନ୍ତ ତାଙ୍କୁ ଖଣ୍ଡନ କରିଥିଲେ, ଯେତେବେଳେ ଅତିଷ୍ଠ ହୋଇଥିଲେ ପାର୍ଟିର ଏ ଡିସିସନ ବିରୁଦ୍ଧରେ, ପାର୍ଟିର ଏ ନିଷ୍ପତ୍ତି ବିରୁଦ୍ଧରେ ସେତେବେଳେ ସେ ଦଳରୁ ଇସ୍ତଫା ଦେଇଛନ୍ତି ଏବଂ ରାଜ୍ୟସଭା ପଦବୀରୁ ମଧ୍ୟ ଇସ୍ତଫା ଦେଇଛନ୍ତି। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ।